ଅଧିକାର ଏହି ଦଶତମ ଯାନ୍ତ୍ରୀ ଭବନ ପ୍ରତିଷ୍ଠା ଦିବସ ଏବଂ ଜେନେରାଲ କନଫରେନ୍ସର ବାର୍ଷିକ 3/12/2020 ଆମେ ପାଳନ କରୁଛୁ। ଏହି ଅବସରରେ ଆମର ଆଜି ଏହି ସଭା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜେରାଣୀ ମିଶ୍ର ମହାଜ ଏବଂ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିଜୟ ମହାନ୍ତି ଏସ୍ଡିଏ ପୂର୍ବତନ ଏସ୍ଡିଏ ଚେୟାରମ୍ୟାନ ଏବଂ ସମ୍ମାନୀୟ ଅତିଥି ହିସାବରେ ଡକ୍ଟର ଆସିଫ୍ ଆସିଥିଲେ, ଆମର ପୂର୍ବତନ ବିଧାୟିକା ଆଉ ଆମର ଅତିଥି ହିସାବରେ ଆମ ସଂଘ ଉପଦେଷ୍ଟା ଆଇନସେଲର ଶ୍ରୀଯୁକ୍ତ ଯୋଜନା ମହୋଦୟ ଏବଂ ଆମ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ କୁଳିନ୍ଦର ପ୍ରଧାନ ମହୋଦୟ ଏବଂ ଜୋନ୍ର ଉପସଭାପତି ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରୀ ମହୋଦୟ ଏବଂ ଆଜିକାର ଏହି ଯେଉଁ ସଭାରେ ଆମର ଯେଉଁ ଯାନ୍ତ୍ରିକ ସମ୍ମାନ ପ୍ରଭାବ ଯାହାକୁ ଦିଆଯିବା ସୋନପୁର ଜିଲ୍ଲାର ଆମ ବିଜୁ ଷ୍ଟାଫ୍ ପମ୍ପ ଚାଳକ ଶ୍ରୀଯୁକ୍ତ ପ୍ରଶାନ୍ତ ମହାରଣା ମହୋଦୟ ଆସିକି ଉପସ୍ଥିତ ହୋଇଛନ୍ତି, ତାଙ୍କୁ ଏଇଠି ସମ୍ମିଳିତ କରାଯିବ ଏବଂ ଆଉ ଜଣଙ୍କୁ ଆମର ଯେଉଁମାନେ ଭଲ କାର୍ଯ୍ୟ କରିଥିବାରୁ ଏବଂ ସଂଗଠନ ସୁଦୃଢ଼ କରୁଥିବା ଡିସିପ୍ଲିନ୍ ମେଣ୍ଟେନ୍ କରୁଥିବା ଉଭୟଙ୍କୁ ସେ ଗଣେଶ ପାର୍କ ଶାଖା ସଭା ବୁର୍ଲାକୁ ଏବଂ ବଲାଙ୍ଗୀର ଜିଲ୍ଲା ସନ୍ତୋଷ ତ୍ରିପାଠୀ ପରିବାରକୁ ତାଙ୍କୁ ମଧ୍ୟ ଏଠି ବି ସମ୍ମିଳିତ କରାଯିବ। ମୋର ଅଧିକାରୀ ଦାଦା ଆମର ଜୟଦା ଆମେ ସବୁ ଦାଦା ବୋଲୁଛୁ, ଯାହାକରି ତାର ଦେହ ଟିକେ ଅସୁସ୍ଥ ଅଛି, ସେ ବେଶୀ ହେଲେ ତେଣୁ ମୁଁ ଆମର ମନେ ପକାଇଲୁ ଯେ ଆଜିକା ଡେଟ୍ ଆଜି ତ ନାହିଁ, ଏଇଟା କିଣିଲା 19/11/2010 ଏହି ସଂଘ ଗୃହ ଦାଦାଙ୍କ ଉଦ୍ୟମ ଏବଂ ତାଙ୍କର ଚେଷ୍ଟାରେ ଆଜି ଏଇଟା କହୁଛି, ଯେଉଁଟା ଓଡ଼ିଶାରେ ବି କୌଣସି ଏନ୍ତା ଏମ୍ପ୍ଲୟ ଆସୋସିଏସନ୍ ଏଡ଼େ ବଡ଼ ବିଲ୍ଡିଂ ନାହିଁ ପାଇ ଏବଂ ବହୁତ ତାଙ୍କର ଆଉ ଅନେକ ଆମର ସଂଗଠନ କାମ ବି କରିଛନ୍ ତାଙ୍କର ପିରିୟଡ଼ରେ ବହୁତ ମାନେ ଗୋଟେ ଏଇ ମେକାନିକାଲ ଇଞ୍ଜିନିୟରିଂ ପଢ଼ୁଥିଲା ଘଟା କରି ଭୁବନେଶ୍ୱର ହେଇଥିବା ଦାୟକ କଲୁ ଦାଦା ସେଟାକେ ଯେତେବେଳେ ମାନ୍ୟବର ଆମର ଆର୍ଡବ୍ଲ୍ୟୁଏସ୍ଏସ୍ର ମନ୍ତ୍ରୀ ଥିଲେ ବିଶ୍ୱଚନ୍ଦ୍ର ହରିଚନ୍ଦ୍ର ମହାଦେବଙ୍କୁ ଫୋନ୍ ମାନ କରି ସେଟା ବନ୍ଦ କଲେ, ଆମେ ଆଗାମୀ ଦିନ ବି ଆମର ସାଙ୍ଗେ ଅଛନ୍ ଏବଂ ଆମ ଥଡ଼େ ସବୁ ଲୋକ କହିଛନ୍, ମଝିରେ ଆମେ ଗୋଟେ ଲେଖା ଦେଇଥିଲୁ ତା ସେଟା ଡିଏଲ୍ଓକୁ ଫରୱାର୍ଡ଼ କରିଥିଲେ ଏଇ ବିଷୟରେ ଡିଏଲ୍ଓ ସେଟା ଏଜେଣ୍ଟକୁ ଚିଠି କରିଛନ୍ ଏପର୍ଯ୍ୟନ୍ତ କିଛି ଏଇଦିନ ତାର ରିପ୍ଲାଏ ବି ଦେଇଛନ୍, ମୁଁ ସେଟା ପଢ଼ିକି କହିବି ଯେ କାଣା କାଣା ରିପ୍ଲାଏ ଦେଇଛନ୍। ଆମର ସାଙ୍ଗେ ଦାଦା ସବୁବେଳେ ଅଛନ୍ ଆଉ ରହିଲେ ବି ଆଉ ଆମେ ଅନୁରୋଧ କରୁଛୁ ଯେ ଆର ଟିକେ ଡେଭଲପମେଣ୍ଟ କଲେ ସେ ଦାଦାଙ୍କ ନୋମିନି ଯିଏ ଅଛେ ଟିକି ଆମର ମୋର ନୋମିନି କେହି ନାହିଁ।